ଆଉ ନନେ କଣ ହାଟକ ଲଜିଆ ନାହିଁ ତୁମକୁ? ତୁମ ସାନ ଭଉଣୀ ମୀନା ଯଦି ମୋ ଜାଗାରେ ଥାନ୍ତ ତମେ କଣ ଏମିତି କହିଥାନ୍ତ? ମୁଁ 3-2-1 କହିବି ଭାଉଜ ଆରମ୍ଭ ହେ ରେଡ଼ି 3-2-1 ମାନେ ଏତେ ଭାଉଜ ଦେଖିଲି ମୁଁ ଏଭଳି ଭାଉଜ ମୁଁ ଦେଖିନି ଏତେ ସୁନ୍ଦର ପରଫର୍ମାନ୍ସ ଖାଲି ପୁଟି ଦେଇଗଲେ କଣ ଡ୍ୟାନ୍ସର କାଲି ଭାଉଜ ଆଜି ସତ କହିବି ଆଜି ସନ୍ଧ୍ୟା 5:00।